ଆପଣମାନେ ଦେଖିପାରୁଥିବେ ଏ ଗୋଟେ ଜଙ୍ଗଲଟି, ଶାଳ ଜଙ୍ଗଲଟି। ଏହି ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛ ସବୁ ରହିଛି। ଆଜ୍ଞା, ଋତୁ ଭିତରେ ବସନ୍ତ ଋତୁକୁ ରାଜା ବୋଲି କୁହାଯାଏ। ତ ଏହି ବସନ୍ତ ଋତୁରେ ଗଛ ଗୁଡ଼ିକରେ ଯେଉଁ ସବୁ ପତ୍ର ଗୁଡ଼ିକ ଖରାପ ହେଇଯାଇଥାଏ, ଖରାପ ପତ୍ର ଗୁଡ଼ିକୁ ସେମାନେ ତ୍ୟାଗ କରିକି ନୂଆ ପତ୍ର ଆଣିଥାନ୍ତି। କିନ୍ତୁ ମଣିଷ ତାଙ୍କର ଏହି ଗୁଣକୁ ତ୍ୟାଗ କରିପାରୁନାହିଁ। କାହିଁକି ନା ଆମର ମଣିଷ ପାଖରେ ଯେଉଁ ସବୁ ଖରାପ ଗୁଣ ଗୁଡ଼ିକ ଅଛି, ସେମାନେ ସେଗୁଡ଼ିକ ତ୍ୟାଗ କରୁନାହାନ୍ତି, କିନ୍ତୁ ଗଛଟି ତ୍ୟାଗ କରିଦେଉଛି। ଗଛ ପାଖରୁ ମଧ୍ୟ ମଣିଷକୁ କିଛି ଶିଖିବା ଆଜ୍ଞା ଦରକାର। ଆପଣମାନେ ଦେଖିପାରୁଥିବେ ଖରାପ ପତ୍ର ଗୁଡ଼ିକ କେମିତି ଗଛର ସବୁ ଝଡ଼ି ଯାଉଛି ଚାରିଆଡ଼େ। ଦେଖନ୍ତୁ, ଏହାପରେ ନୂଆ ପତ୍ର ଆସି ଚାରିଆଡ଼େ ସବୁଜିମାରେ ଭର୍ତ୍ତି ହୋଇଛି। ତେଣୁ ମଣିଷମାନେ ମଧ୍ୟ ତାଙ୍କର ଖରାପ ଗୁଣକୁ ତ୍ୟାଗ କରିକି ଭଲ ଗୁଣ ସବୁ ରଖିବା ଉଚିତ।